ଆମ ଦେଶ ହେଉଛି ସ୍ୱାଧୀନ ଭାରତ। ଆମ ସ୍ୱାଧୀନ ଭାରତରେ ମଧ୍ୟ ଆମର ଗୋଟେ ଷ୍ଟେଟ୍ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଯାହା ବି କିଛି ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି ସେଇଟା କୁତ୍ସିତ ଭାବରେ ଯାହା କରାହେଉଛି ସେଇଟା ଅନ୍ୟାୟ ଅଟେ। ଆଉ ଏଇଟାକୁ ପଶ୍ଚିମବଙ୍ଗରେ ଯିଏ ଆମର ଯିଏ ଅଛନ୍ତି ସରକାର ସେଇ ସରକାରଙ୍କ ଦ୍ୱାରା କିଛି ଗୋଟେ କାର୍ଯ୍ୟକ୍ରମ କରାଯାଉ। ଆଉ ଆମେମାନେ ହିନ୍ଦୁ ହେଇକି ଯଦି ହିନ୍ଦୁମାନଙ୍କ ଉପରେ ଆମର ସହାୟତା ପ୍ରଦାନ କରିବାନି ତାହେଲେ ଆମେ ହିନ୍ଦୁ ହେଇକି କି ଲାଭ ଏ ସମାଜରେ ହିନ୍ଦୁମାନଙ୍କ ତାହେଲେ ସଭ୍ୟତା ସଂସ୍କୃତି କେଉଁଠି ରହିଗଲା। ନାରୀମାନଙ୍କୁ ସୁରକ୍ଷା ଦେବା ହେଉଛି ପଶ୍ଚିମବଙ୍ଗ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର। ଆଉ ମୋର ଏତିକି ବି ନଦୀ ଯେ ସେ ନିଜର ପଦକ୍ଷେପ ଅତି ଶୀଘ୍ର ନିଅନ୍ତୁ ଆଉ ଅତି ଶୀଘ୍ର ନେଇକି ନିଜର ପଦକ୍ଷେପ ନେଇକି କାର୍ଯ୍ୟକ୍ରମ କରନ୍ତୁ ଆଉ କାର୍ଯ୍ୟକ୍ରମ ହିସାବରେ ହିନ୍ଦୁ ନାରୀଙ୍କୁ ଟିକେ ସୁରକ୍ଷା ଦିଅନ୍ତୁ ଆଉ ଯାହାଫଳରେ ଆମେମାନେ ବି ଏଠି ହିନ୍ଦୁ ଭାବରେ ଗର୍ବ ଅନୁଭବ କରିପାରିବୁ। ଧନ୍ୟବାଦ। ହଁ ଆଜ୍ଞା, ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଟିଏମ୍ସି ସରକାର ଅଧୀନରେ ଦେଖିଥିବେ ଗୋଟେ ଯେଉଁ ସୁନ୍ଦରବନ ପାଖରେ ଜମି ଅଛି ଯେଉଁ ସନ୍ଦେଶ ଖାଲି ସେଠାରେ କ'ଣ ହେଇଛି ନା ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଚାଷ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ କିନ୍ତୁ ସରକାର ଏଠି ସେଇ ଜାଗାକୁ ନଷ୍ଟ କରି ବୁଲଡୋଜର ଭାଙ୍ଗି ଏଠି ନିଜ କାମ ପାଇଁ ଲଗେଇଛନ୍ତି। ବର୍ତ୍ତମାନ ସମୟ ଆପଣ ଦେଖନ୍ତୁ ଯଦି ଲୋକ ଖାଇବା ପାଇଁ ଯେତେ ପାଉନାହାନ୍ତି ସେ ସମୟ ଚାଷ କର୍ମ କରି ନିଜ ପରିବାର ପୋଷଣ କରୁଛନ୍ତି ତାହେଲେ ସରକାର ଏଇ ଜାଗା ଭାଙ୍ଗିବା କେତେ ଦୂର ଠିକ୍ ସେ ସରକାର ଚିନ୍ତା କରନ୍ତୁ। ସେକେଣ୍ଡ ଥିଙ୍ଗ ଏଇ ବିରୋଧରେ ଏହାକୁ ବିରୋଧ କରି ଯେଉଁ ଜନସାଧାରଣ ମାନେ ଆକ୍ରୋଶ କରୁଛନ୍ତି ପୋଲିସ ପାଖରେ ନିଜକୁ ଯେଉଁ ସୁରକ୍ଷା ପାଇଁକା ଯେ ପହଞ୍ଚନ୍ତି କିନ୍ତୁ ପୋଲିସ ତାକୁ ସିଧାସଳଖ ମନା କରୁଛି ଯେ ଆମେ କୌଣସି ପ୍ରକାର ଏଫଆଇଆର୍ ରଖିବୁ ନାହିଁ। ଏହା ବାଦ ବି ସେଠାରେ ଦଳୀୟ କର୍ମୀମାନେ ତାଙ୍କ ସେ ଯେଉଁ ଏଇ କେସ୍କୁ ଚପେଇବା ପାଇଁକା ସେ ସ୍ଥାନର ନାରୀମାନଙ୍କୁ ନେଇକି ଯୌନ ଶୋଷଣ କରିବା ପାଇଁ ମଧ୍ୟ ପଛାଉନାହାନ୍ତି। ଏଭଳିଆ ନିନ୍ଦା ଏଇଭଳିଆ ଯେଉଁ ଏଇ ସରକାର ଏଇ କାର୍ଯ୍ୟକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ନିନ୍ଦା କରନ୍ତି ନିନ୍ଦା କରୁଛି କିନ୍ତୁ ଏବଂ ଆମ ଦାବି ରହୁଛି ଯଥାଶୀଘ୍ର ଯେଉଁ କ୍ଷତି ହେଇଛି ସେମାନଙ୍କୁ କ୍ଷତି ଦିଅନ୍ତୁ ତା ସହିତ ଏଇ ଯେଉଁ ସରକାର ଏଠି ନିଜ ମନମାନି ଚଳାଉଛି ଏବଂ ଗଣତନ୍ତ୍ର ହତ୍ୟା କରୁଛି ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଏହାକୁ ଦୃଢ଼ ବିରୋଧ କରିବା ସହିତ ଆଗାମୀ ଦିନରେ ଯଦି ସରକାର ଏହାକୁ ଠିକ୍ ନ ମାନେ ଦୋଷ ନ ତ୍ରୁଟି ନ ସୁଧାରନ୍ତି ତାହେଲେ ବିଦ୍ୟାର୍ଥୀ ପରିଷଦ ତରଫରୁ ରାଜରାସ୍ତାକୁ ଓହ୍ଲେଇବେ ଏଥିପାଇଁ ସରକାର ଦାୟୀ ରହିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।